ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ପ୍ରିୟ ଦେବବ୍ରତ ବିଶ୍ୱାଳ। ଚାଲନ୍ତୁ, ଆଜି ଆମେ କିଛି ଶବ୍ଦମାନଙ୍କର ପ୍ରତିଶବ୍ଦ ଜାଣିବା। ପ୍ରଥମେ ଆମେ ଦୀର୍ଘ ଇ ଅକ୍ଷରରୁ ଆରମ୍ଭ ହୋଇଥିବା ଶବ୍ଦ, ତାପରେ ହ୍ରସ୍ୱ ଉ, ଦୀର୍ଘ ଉ, ରୁ, ଋ, ଏ, ଐ, ଓ, ଔ ଶବ୍ଦମାନଙ୍କର ପ୍ରତିଶବ୍ଦ ଜାଣିବା। ପ୍ରଥମେ ଦୀର୍ଘ ଇ ଅକ୍ଷରରେ ଆରମ୍ଭ କରୁଛି। ଈଶ। ଈଶର ପ୍ରତିଶବ୍ଦ ପତି, ପ୍ରଭୁ, ସ୍ୱାମୀ, ଗ୍ରହୀତା। ଈର୍ଷା, ଅକ୍ଷାନ୍ତି। ଏବେ ହ୍ରସ୍ୱ ଉ ଶବ୍ଦରେ ହେବ। ଉକ୍ତ। ଉକ୍ତର ପ୍ରତିଶବ୍ଦ କଥିତ, ଉଚ୍ଚାରିତ, ଉଲ୍ଲିଖିତ। ଉନ୍ନତ ପ୍ରତିଶବ୍ଦ ଉତ୍କର୍ଷ, ଉତ୍କୃଷ୍ଟ, ଶ୍ରେଷ୍ଠ। ଉପାସନା, ସେବା, ଆରାଧନା, ପୂଜା, ପ୍ରାର୍ଥନା। ଉପମାର ପ୍ରତିଶବ୍ଦ ସାଦୃଶ୍ୟ, ଅନୁକାର, ସାମ୍ୟ, ତୁଳା। ଉଚ୍ଚର ପ୍ରତିଶବ୍ଦ ଦୀର୍ଘ, ଡେଙ୍ଗା, ଶିଖର, ଅଗ୍ର। ଉଠିବାର ପ୍ରତିଶବ୍ଦ ବଢ଼ିବା, ଜାଗିବା, ଚଢ଼ିବା, ବାହାରିବା। ଉତ୍ସବର ପ୍ରତିଶବ୍ଦ ମେଳା, ଭେଳି, ଜାତ, ବ୍ରତ। ଉଦାହରଣ, ପ୍ରମାଣ, ନଜିର, ପ୍ରତୀକ, ନିଦର୍ଶନ। ଉପକାର ପ୍ରତିଶବ୍ଦ ହିତ, ମଙ୍ଗଳ, ସେବା, ଦୟା। ଉପଦେଶର ପ୍ରତିଶବ୍ଦ ଶିକ୍ଷା, ପ୍ରେରଣା, ପରାମର୍ଶ, ଅନୁପ୍ରାଣିତ। ଉପାଦାନ ପ୍ରତିଶବ୍ଦ ଜିନିଷପତ୍ର, ଉପକରଣ, ଦ୍ରବ୍ୟ, ସରଞ୍ଜାମ। ଉପହାସର ପ୍ରତିଶବ୍ଦ ଥଟ୍ଟା, ଖତେଇବା, ବ୍ୟଙ୍ଗ, ପରିହାସ। ଉପାଧିର ପ୍ରତିଶବ୍ଦ ପଦବୀ, ଉପନାମ, ଆଖ୍ୟା, ଅଳଙ୍କାର। ଉପହାର, ଉପଦା, ଉପଗ୍ରାହ୍ୟ, ଉପଢୌକନ, ଉପାୟନ। ଉଦ୍ୟମର ପ୍ରତିଶବ୍ଦ ଉତ୍ସାହ, ଯତ୍ନ, ଚେଷ୍ଟା, ଅଧ୍ୟବସାୟ, ଉଦ୍ଯୋଗ। ଏବେ ଦୀର୍ଘ ଉ ଅକ୍ଷର। ଉରୁ। ଉର ପ୍ରତିଶବ୍ଦ ଜାନୁ, ଜଙ୍ଘ। ଉର୍ଣ୍ଣନାଭ, ଏକ ବୁଢ଼ିଆଣୀର ନାମ। ରୁ, ଋଦ୍ଧି, ବୁଦ୍ଧି, ସିଦ୍ଧି। ଋଷଭର ପ୍ରତିଶବ୍ଦ ବୃଷଭ, ଷଣ୍ଢ, ଗାଭିଷ। ଋତୁମତୀର ପ୍ରତିଶବ୍ଦ ଅଦି, ମଳିନୀ, ପୁଷ୍ପବତୀ, ଉଜକ୍ୟା। ଋତୁରାଜର ପ୍ରତିଶବ୍ଦ ଋତୁପତି, ବସନ୍ତ ଋତୁର ନାମ। ଏବେ ଏ ଅକ୍ଷରର ପ୍ରତିଶବ୍ଦ ଜାଣିବା। ଏକଦନ୍ତର ପ୍ରତିଶବ୍ଦ ବିନାୟକ, ଗଣେଶ, ଗଜାନନ, ଦନ୍ତୀ। ଏକର ପ୍ରତିଶବ୍ଦ ଏକଲା, ଗୋଟି, ପ୍ରଥମ, ଅନନ୍ୟ। ଏକତାର ପ୍ରତିଶବ୍ଦ ସଂହତି, ମଳିନ, ସମାନତା, ସମବାୟ। ଏକାନ୍ତର ପ୍ରତିଶବ୍ଦ ଗୋପନ, ନିରୋଳା, ଅତ୍ୟନ୍ତ, ଖାସ୍। ଏବେ ଐ ଅକ୍ଷର ଶବ୍ଦ ଗୁଡ଼ିକ ଜାଣିବା। ଐକ୍ୟର ପ୍ରତିଶବ୍ଦ ଏକତା, ଏକଭାବ, ସାଦୃଶ୍ୟ। ଐତିହ୍ୟର ପ୍ରତିଶବ୍ଦ କିମ୍ବଦନ୍ତୀ, ପରମ୍ପରା। ଐରାବତର ପ୍ରତିଶବ୍ଦ ସଦାଦାନ, ଚତୁର୍ଦନ୍ତ, ଅଭ୍ରମାତଙ୍ଗ, ଶ୍ୱେତହସ୍ତୀ। ଓ ଅକ୍ଷର ଥିବା ଶବ୍ଦ ଗୁଡ଼ିକ ଜାଣିବା। ଓଠ। ଓଠର ପ୍ରତିଶବ୍ଦ ଅଧର, ଦର୍ଶନବାସ, ଓଷ୍ଠ, ରଦନ ଛଦ। ଓଟର ପ୍ରତିଶବ୍ଦ ମୟ, ମହାଙ୍ଗ, ରବସ, ସରଭ। ଓଡ଼ଶର ପ୍ରତିଶବ୍ଦ ଛାରପୋକ, ମତକୁଣ, ରକ୍ତପାୟୀ, ଉକ୍ତାଙ୍ଗ। ଔ ଅକ୍ଷର ଜାଣିବା। ଔଷଧର ପ୍ରତିଶବ୍ଦ ଭେଷଜ, ଅଗଦ, ଗଦାରାତି, ଜାୟୁ। ଔତ୍ସୁକ୍ୟର ପ୍ରତିଶବ୍ଦ ଉତ୍କଣ୍ଠା, ବ୍ୟଗ୍ରତା, ଆଗ୍ରହ। ଆଜି ସ୍ୱରବର୍ଣ୍ଣରେ ଥିବା ଅକ୍ଷର ଗୁଡ଼ିକ ପ୍ରତିଶବ୍ଦ ଜାଣିଲେ। ଆସନ୍ତା କ୍ଲାସରେ ବ୍ୟଞ୍ଜନ ବର୍ଣ୍ଣ ଅକ୍ଷରମାନଙ୍କର ଥିବା ଆରମ୍ଭ ହେଉଥିବା ଶବ୍ଦ ଗୁଡ଼ିକ ମୁଁ ଜଣେଇବି। ଆପଣ ମୋ ଚ୍ୟାନେଲକୁ ଦେଖୁଥାନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ, କାରଣ ଆଗାମୀ କ୍ଲାସରେ ମୁଁ ଯେଉଁ ଭିଡ଼ିଓ ଗୁଡ଼ିକ ଅପଲୋଡ଼ କରିବି, ଆପଣ ତାକୁ ଭଲ ଭାବରେ ଦେଖିପାରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।